ସମସ୍ତ ଆମ ଚ୍ୟାନେଲ୍ ଟିଡି ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 85 ନ୍ୟୁଜ୍ ଯେଉଁଟା ଆମେ ଆସି ପହଞ୍ଚାଇଛେ। ତ ଆପଣଙ୍କୁ ଦେଖାଯାଉଥିବ ଏ ରହିଛି ଫାଷ୍ଟ ଅପଡ଼େଟ୍। ତ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ 6 ଅପଡ଼େଟ୍ ଦେବି ଏବଂ ତା ସହିତ ଆପଣ ଏଜୁକେସନାଲ୍ ଯାହା ବି ଏ ନ୍ୟୁଜ୍ ରହୁଛି ତା ସହିତ ଅପଡ଼େଟ୍ ରହିପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ୟୁଟ୍ୟୁବ୍ କ୍ରିଏଟର୍ ହେବାକୁ ଚାହୁଁଛନ୍ତି, ଆମର ଆନାଦର ଚ୍ୟାନେଲ୍ ଯାହାକି ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ତା ଲିଙ୍କ୍ ମିଳିଯିବ, କ୍ରିଏଟିଭ୍ ଅନାନ୍ତ ରହିଛି, ସେଠି ଯାଇ ଫଲୋ କରନ୍ତୁ, ଆପଣଙ୍କୁ ଅପଡ଼େଟ୍ ମିଳିଚାଲିବ। ଦେଖନ୍ତୁ ଏଇଠି ଶିକ୍ଷକ ଅଭାବକୁ ନେଇ ଗୋବିନ୍ଦ ମୁଣ୍ଡା ସ୍କୁଲରେ ତାଲା ପଡ଼ିଲା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଗୋବିନ୍ଦ ମୁଣ୍ଡା ବ୍ଲକ୍ରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ଆପଣଙ୍କର ଗୋଲାମୁଣ୍ଡା ବ୍ଲକ୍ ଆପଣଙ୍କର ରହିଛି ଅନ୍ତର୍ଗତ ଡୁଡ଼ୁକେଲ ସ୍ଥିତ ଗୋବିନ୍ଦ ମୁଣ୍ଡା ଆପଣଙ୍କର ପଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭିଭାବକ ଏବଂ ଗ୍ରାମବାସୀ ତାଲା ପକାଇ ଦେଇଛନ୍ତି। ତ ଆପଣଙ୍କୁ 30ରୁ ଉର୍ଦ୍ଧ୍ୱ ଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ବର୍ତ୍ତମାନ ଜଣେ ଅଛନ୍ତି। ଏବଂ ଯଦି ମୁଁ ଦେଖାଇଦେବାକୁ ଚାହିଁବି, ଗଣଶିକ୍ଷା ମନ୍ତ୍ରୀ ଏଠି ନବରଙ୍ଗପୁର ଗସ୍ତରେ, ନବରଙ୍ଗପୁରରେ ଏକାଟିଆ 1336 ଶିକ୍ଷକ ପଦ ଖାଲି ରହିଛି। ଦେଖନ୍ତୁ ଆପଣଙ୍କୁ ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି, ସେମାନଙ୍କୁ ପୋଷ୍ଟିଂ ମିଳୁନି, କିନ୍ତୁ ଅନେକ ଜାଗାରେ ପୋଷ୍ଟ ଖାଲି ରହୁଛି। ଆପଣଙ୍କୁ ଦେଖାଇଦେବାକୁ ଚାହିଁବି, ବାଲେଶ୍ୱର ଷ୍ଟ୍ରାଇକ୍ ହୋଇଥିଲା କାଲି, ମୁଁ ଦେଖାଇଥିଲି ଆପଣ ଲାଇଭ୍ ଜଲ୍ଦି ଦେଖିନାହାନ୍ତି, ଦେଖିପାରିବେ। ବଲାଙ୍ଗୀର ଷ୍ଟ୍ରାଇକ୍ ହୋଇଥିଲା ଏବଂ ଆଗାମୀ ଦିନମାନଙ୍କରେ ବହୁତ ଜିଲ୍ଲାରେ ଷ୍ଟ୍ରାଇକ୍ ହେବାକୁ ଯାଉଛି ଏବଂ ରାଜ୍ୟସ୍ତରୀୟ ବି ଷ୍ଟ୍ରାଇକ୍ ହେବାକୁ ଯାଉଛି, ଆପଣ ଦେଖିପାରିବେ। ତ ଏ ରହିଛି ଓଡ଼ିଶାରେ ଶିକ୍ଷାର ସ୍ଥିତି। ଦେନ୍ ରହିଛି ସେକେଣ୍ଡ ଅପଡ଼େଟ୍, ଆମେ ଯିବା ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ ଯଦି ଶିକ୍ଷକ ଭୂମିକା ଗୁରୁତ୍ୱପୂର୍ଣ୍ଣ, ଏତେ ଶିକ୍ଷକଙ୍କ ଅଣଦେଖା କ'ଣ ପାଇଁ? ତ ଆପଣ କୁହନ୍ତୁ ସେ କଥା। ମନ୍ତ୍ରୀ ମହୋଦୟ, ଭାରତରେ ଆପଣଙ୍କର ଆଇଆଇଟିରେ ବହୁ ଯେଉଁ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ବିଷୟରେ ଗବେଷଣା କ୍ଷେତ୍ରରେ ବିଶେଷ ପ୍ରଭାବଶାଳୀ ହୋଇପାରିନାହାନ୍ତି, ଏଥିପାଇଁ ଭାରତୀୟ ଶିକ୍ଷା ବ୍ୟବସ୍ଥା ଦୁର୍ନୀତି ଏବଂ ଅମଲାତନ୍ତ୍ର ଅବହେଳା, ଉପନିବେଶକ ଆଇନ ବ୍ୟବସ୍ଥା, ଛାତ୍ରମାନଙ୍କର ଉଦାସୀନତା ପାଇଁ ଦାୟୀ। ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ପାଇଁ ଶିକ୍ଷାଦାନ ପଦ୍ଧତି ଏବଂ ଶିକ୍ଷକମାନଙ୍କ ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିଶିଷ୍ଟ ବୈଜ୍ଞାନିକ ତଥା ଉପନ୍ୟାସିକ ପ୍ରଫେସର ରୋହିତ ମନମନ୍ଦା କହିଛନ୍ତି। ନିଶ୍ଚିନ୍ତ ଭାବରେ ମୁଁ ସହମତ, କିନ୍ତୁ ଏଇ ଜିନିଷ ହେଉଛି କ'ଣ ପାଇଁ? ଏ ଜିନିଷ ହେଉଛି କେବଳ ଯେଉଁ ଅମଲାତନ୍ତ୍ର, ସରକାରୀ ବ୍ୟବସ୍ଥା, ଢିଲା ସରକାରୀ ବ୍ୟବସ୍ଥା। ସେଥିପାଇଁ ଜଣେ ଯଦି ଗୋଟେ ସ୍କୁଲରେ ଟିଚର୍ ପାଉଛି 60,000 ଟଙ୍କା, ସେଇ ଜାଗାରେ ସେମ୍ କାମ କରି ଜଣେ ଯଦି ପାଉଛି 6,000 ଟଙ୍କା, ତାହେଲେ ସେ କାମ କରିବାକୁ ତା'ର ଇଚ୍ଛା ହେବ କି? ଆପଣ କୁହନ୍ତୁ ହଁ ମାନୁଛୁ, ସେ ଏକ୍ସପିରିଏନ୍ସ ବେସ୍ 60,000 ଟଙ୍କା ପାଉଛି, ତା ମାନେ ନୁହେଁ ଯେ ଇଏ ଫ୍ରେଶ୍ ବୋଲିକି 6,000 ଟଙ୍କା ପାଇବ। ଆପଣଙ୍କୁ ତା'ର ପାରିଶ୍ରମିକ ଯେଉଁଟେ ରହୁଛି, ଯେ ଗ୍ରୁପ୍ ଡି କର୍ମଚାରୀ ରହୁଛି, ମିନିମମ୍ 18,000 ରହୁଛି ସାଲାରୀ, ଆପଣ 6,000 ଦେଉଛନ୍ତି। ଯାହା ବି ହଉ, ଆମେ ନେକ୍ସଟ ଅପଡ଼େଟ୍ ଯିବା। ଦେଖନ୍ତୁ ଆଜିଠୁ ଯୁକ୍ତ 2 ଫର୍ମ ଫିଲ୍ଅପ୍ ଆପଣ କାଲିଠୁ ଆରମ୍ଭ ହୋଇଗଲାଣି, କିନ୍ତୁ କଲେଜକୁ ବର୍ତ୍ତମାନ 60% କଲେଜକୁ ଲିଙ୍କ୍ ମିଳିନି। ଆପଣଙ୍କୁ ଦେଖାଇଦେବାକୁ ଚାହିଁବି, ବାର୍ଷିକ ପରୀକ୍ଷା ଫର୍ମ ଫିଲ୍ଅପ୍ ପାଇଁ ଆପଣଙ୍କର ରେଗୁଲାର ହେଉଛି। ହଁ, ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଏନ୍ଆର୍ଟିଏସ୍ ଦେବାକୁ ଚାହୁଁଛନ୍ତି, ଏନ୍ଆର୍ଟିଏସ୍ ଯେଉଁମାନେ ଦେବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ସେ ରିଗାର୍ଡ଼ିଂ ଅପଡ଼େଟ୍ ଆଣିନି, ଆପଣଙ୍କୁ ଭିଡ଼ିଓ ବି ସେ ବି ରିଗାର୍ଡ଼ିଂ କରିବିନି, କିନ୍ତୁ ଗୋଟେ କଥା କହିଦେଉଛି, ଏନ୍ଆର୍ଟିଏସ୍ ଯେଉଁମାନେ ଦେଉଛନ୍ତି ସେମାନଙ୍କର ଆଜିଠୁ ଆପଣଙ୍କର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହୋଇଯାଉଛି ଏବଂ ଆପଣଙ୍କର 16/11 ଆପଣଙ୍କର ଏକ୍ଜାମ୍ ଅଛି। ଓକେ, 16/11 ଏକ୍ଜାମ୍ ଅଛି, ଆଡ଼ମିଟ୍ କାର୍ଡ଼ ଆଜିଠୁ ଆଭେଲେବୁଲ୍ ହୋଇଯାଉଛି, ୱେବସାଇଟ୍ ଆପଣ ଯାଇ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ଯେଉଁମାନେ ରେଗୁଲାର ପିଲା ଫର୍ମ ଫିଲ୍ଅପ୍ କରିବେ, ସେମାନେ 1ରୁ 9 ତାରିଖ ମଧ୍ୟ ଛାତ୍ରମାନେ ବିନା ଜୋରିମାନାରେ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ 2ରୁ 11 ଯାଏଁ ଫି ଦାଖଲ କରିବେ। ସେହିପରି 11 ତାରିଖରୁ 16 ତାରିଖ ଯାଏଁ ଫର୍ମ ଫିଲ୍ଅପ୍ ଫି ଦାଖଲ କଲେ 50 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ 13ରୁ 18 ତାରିଖ ଭିତରେ ଏହାର ଫି ଦାଖଲ କରିବେ, ପରେ ବିଳମ୍ବରେ ଅର୍ଥାତ୍ 18ରୁ 20 ଭିତରେ ଏହାର ଫର୍ମ ଫିଲ୍ଅପ୍ ନକଲେ ଛାତ୍ରଛାତ୍ରୀମାନେ 350 ଟଙ୍କା ଜୋରିମାନା ଦେବେ। ଏହାର ଫି 19ରୁ 21 ତାରିଖ ଭିତରେ ଦାଖଲ କରିବେ ଏବଂ ସମସ୍ତ ଛାତ୍ରଛାତ୍ରୀ 22 ତାରିଖରୁ ଡିସେମ୍ବର 2 ତାରିଖ ଯାଏଁକେ ଇ ରିସିପ୍ଟ ଦାଖଲ କରିବେ। ଏହି ତାରିଖ ପରେ କୌଣସି ଛାତ୍ରଛାତ୍ରୀମାନେ ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଫର୍ମ ଫି ପୂରଣ ଫି 520 ଟଙ୍କା ରଖାଯାଇଛି, ପ୍ରାକ୍ଟିକାଲ ପରୀକ୍ଷା ଫି 40 ଟଙ୍କା ରଖାଯାଇଛି, ପରୀକ୍ଷା କେନ୍ଦ୍ର ବଦଳିଲେ ଅଧିକ 500 ଟଙ୍କା ଦେବାକୁ ପଡ଼ିବ। ଠିକ୍ ଅଛି, ତ ଫର୍ମ ଫିଲ୍ଅପ୍ ପରେ ଆଡ଼ମିଟ୍ କାର୍ଡ଼ ଏବଂ ସ୍ମାର୍ଟ ଓଡ଼ିଶା ୱେବସାଇଟ୍ ଆଭେଲେବୁଲ୍ ହେବ। ପ୍ରତି କଲେଜର ଅଧ୍ୟକ୍ଷ ୱେବସାଇଟ୍ରୁ ନିଜ ପିଲାଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତେବେ ପତ୍ରରେ ପରେ କାର୍ଡ଼ରେ ଦସ୍ତଖତ କରି ପିଲାଙ୍କୁ ଦେବେ ବୋଲି ସୂଚନା ଦିଆଯାଇଛି, ଅର୍ଥାତ୍ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ କାମ ରହିଛି କଲେଜ କର୍ତ୍ତୃପକ୍ଷଙ୍କର। ନେକ୍ସଟ ଅପଡ଼େଟ୍କୁ ଯିବା,
ଆପଣ ଦେଖନ୍ତୁ ରହିଛି ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି ଯେ 60% କଲେଜକୁ ବର୍ତ୍ତମାନ ସୁଦ୍ଧା ବି ଫର୍ମ ଫିଲଅପ୍ ଲିଙ୍କ୍ ମିଳିନି, ଯେଉଁଟାକି କାଲର ଡାଟା ରହିଛି ଆପଣଙ୍କୁ। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଚିନ୍ତାର ବିଷୟ, ଡାଟା ମିଳିଯିବା ଦରକାର ଲିଙ୍କ୍, କାହିଁକିନା ଲିମିଟେଡ୍ ସମୟ ଦେଉଛନ୍ତି ଆପଣ, ତାପରେ ଆପଣ ଫାଇନ୍ କରିଦେଉଛନ୍ତି, ତେଣୁ ଆପଣଙ୍କୁ ସମୟ ଦେବାକୁ ହିଁ ହେବ। ନେକ୍ସଟ ହେଉଛି ଆପଣ ଦେଖନ୍ତୁ, ଆବେଦନ କରିବା ପାଇଁ ଆଉ ଯିବାକୁ ପଡ଼ିବନି, ବୋର୍ଡ ଆପଣଙ୍କୁ ଅନଲାଇନ୍ରେ ମିଳିବ, ସବୁ ସାର୍ଟିଫିକେଟ୍ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ମିଳିଯିବ, ଆପଣ ଦେଖିପାରୁଥିବେ। ତ ମାଟ୍ରିକ ସମେତ ଅନ୍ୟାନ୍ୟ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପାଇଁ ଆଉ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କାର୍ଯ୍ୟକୁ ଦୌଡ଼ିବାକୁ ପଡ଼ିବନି, ଏଥିପାଇଁ ବୋର୍ଡ଼ ପକ୍ଷରୁ ଅନଲାଇନ୍ରେ ଏ ବ୍ୟବସ୍ଥା ଉପଲବ୍ଧ କରାଯାଇଛି। ଆଗରୁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପାଇଁ ଛାତ୍ରଛାତ୍ରୀ ବାରମ୍ବାର ବୋର୍ଡ଼ କାର୍ଯ୍ୟାଳୟ ଏବଂ ସ୍କୁଲ ଯିବାକୁ ପଡ଼ୁଥିଲା, ଆବେଦନ ମାସେ ଅପେକ୍ଷା କରିବା ପରେ ସାର୍ଟିଫିକେଟ୍ ମିଳୁଥିଲା, ସେଥିପାଇଁ ସେମାନେ ହଇରାଣ ହେଉଥିଲେ। ଆଗକୁ ଏହି ସମସ୍ୟାରୁ ମୁକ୍ତି ମିଳିବ ଏବଂ ଆବେଦନକାରୀ ବାରମ୍ବାର ବୋର୍ଡ଼ ଅଫିସ୍ ଦୌଡ଼ିବାକୁ ପଡ଼ିବନି ବୋଲି କୁହାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦରେ ମାଟ୍ରିକ୍ ସମେତ ମଧ୍ୟମ ସଂସ୍କୃତ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା, ସିଟି, ଡିଏଲ୍ଏଡ୍, ଓଟିଇଟି, ଦଶମ ତଥା ଏକ ଏସବୁ ପରୀକ୍ଷା କରାଯାଉଛି, ଓଏସ୍ଏସ୍ଟି ବି କରାଯାଉଛି। ତେବେ ଏହିସବୁ ସାର୍ଟିଫିକେଟ୍ ଦିଆଯାଇଥାଏ, ତେଣୁ ହଜିଗଲେ ବା ନଷ୍ଟ ହୋଇଗଲେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଆବେଦନ କରିବାକୁ ପଡ଼ିଥାଏ। ଏଥିପାଇଁ ସ୍କୁଲ ବା ପ୍ରଧାନ ଶିକ୍ଷକ ଜରିଆରେ ବୋର୍ଡ଼ କାର୍ଯ୍ୟାଳୟକୁ ମିଳିଥିବା ଏକ ନିର୍ଦ୍ଦିଷ୍ଟ ଫର୍ମ ପୂରଣ କରି ଆକୁ ଆବେଦନ କରିବାକୁ ପଡ଼ାଯାଏ। ଏହାପରେ ଉପଲବ୍ଧ ଆପଣଙ୍କର ସାଧାରଣ ଏବଂ ତତ୍କାଳ ସୁବିଧା ପାଇଁ ନିର୍ଦ୍ଦିଷ୍ଟ ପରିମାଣର ଦେୟ ଦେବାକୁ ପଡ଼ିଥାଏ। ତତ୍କାଳ ପାଇଁ 15 ଦିନ ଏବଂ ଆପଣଙ୍କର ଜେନେରାଲ ବା ସାଧାରଣ ସାର୍ଟିଫିକେଟ୍ ପାଇବାକୁ ପ୍ରାୟ 1 ମାସ ସମୟ ଲାଗିଯାଇଥାଏ, ଏଥିପାଇଁ ବାରମ୍ବାର ବୋର୍ଡ଼ ଦୌଡ଼ିବାକୁ ପଡ଼ିଥାଏ। ଏ ସମସ୍ୟା ସମାଧାନ ପାଇଁ ଏବେ ବୋର୍ଡ଼ ପକ୍ଷରେ ଅନଲାଇନ୍ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ରହିଛି ଆପଣଙ୍କର ମାନେ ସୁବିଧା କରାଯାଇଛି। ନିଶ୍ଚିତ ଭାବରେ ଅନଲାଇନ୍ ହେଲେ ଏକାଉଣ୍ଟଟା ଶୀଘ୍ର ହେବ, ଆହୁରି ଶୀଘ୍ର ହେବ, ଏବଂ ପ୍ରଥମ ପର୍ଯ୍ୟାୟରେ ମାଇଗ୍ରେସନ୍ ଏବଂ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେ ଯୋଜନା କରାଯାଉଥିଲା ସୂଚନା ମିଳିଛି, ଏବଂ ଏହି କାର୍ଯ୍ୟକାରୀ ହେଲେ ରାଜ୍ୟ ବାହାରେ ଥିବା ଛାତ୍ରଛାତ୍ରୀ ଆଉ ବୋର୍ଡ଼ କାର୍ଯ୍ୟାଳୟକୁ ନ ଆସି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ 7 ଦିନ ଭିତରେ ଆପଣଙ୍କର ବୋର୍ଡ଼ ପକ୍ଷରୁ ଅନଲାଇନ୍ ମାଧ୍ୟମରେ ସାର୍ଟିଫିକେଟ୍ ଦିଆଯିବ। ଏ ବାବଦରେ ଓଟିପି ନମ୍ବର ଯୋଗେ ଅବଗତ ପରେ ଆବେଦନକାରୀ ନିଜର ଆଇଡ଼ି ଏବଂ ପାସୱାର୍ଡ଼ ଦେଇ ସାର୍ଟିଫିକେଟ୍ କପି ଡାଉନଲୋଡ଼୍ କରିପାରିବେ। ତେବେ ଆପଣଙ୍କର ଅନ୍ୟପଟେ ବୋର୍ଡ଼ର ଏ ଯେଉଁ ଆବଶ୍ୟକତା ଭିତ୍ତିଭୂମି ଏବଂ କର୍ମଚାରୀ ନଥିବାରୁ ଅନଲାଇନ୍ ବ୍ୟବସ୍ଥା ଆରମ୍ଭ ଯେଉଁ ହେବାରେ ବିଳମ୍ବ ଦେଖାଉଥିବା କୁହାଯାଇଛି। ତ ଆପଣ ଯାହା ହେଲେ ସମସ୍ତ ସୁବିଧା ମିଳିବ ନିଶ୍ଚିତ ଭାବରେ ଯଦି ଲାଗୁ ହେଉଛି ଏବଂ ସମସ୍ତଙ୍କୁ ଉପକୃତ ହୋଇପାରିବେ। ଦେନ୍ ଆପଣଙ୍କର ଅପଡ଼େଟ୍ ଆପଣ ଦେଖନ୍ତୁ, ଅଧ୍ୟାପକ ପାଇଁ ଲାଗୁ ହେବ ଡ୍ରେସ୍ କୋଡ଼, ଆପଣ ଜାଣିଛନ୍ତି ଶିକ୍ଷକଙ୍କ ପାଇଁ ଲାଗୁ ହୋଇଯାଇଛି, କିନ୍ତୁ କୌଣସି ବି ଏଥିପାଇଁ ଆପଣଙ୍କୁ ଆଲାଉନ୍ସେସ୍ ଦିଆଯାଉ ନାହିଁ, କିନ୍ତୁ ଏଇଠି ଅଧ୍ୟାପକମାନେ ଲାଗୁ ହେବ। ଦେଖନ୍ତୁ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟତ୍ରୀ ଭଳି ଏଣିକି ମହାବିଦ୍ୟାଳୟରେ ଅଧ୍ୟାପକ ଅଧ୍ୟାପିକାମାନେ ୟୁନିଫର୍ମ ପିନ୍ଧିବେ। 2 ଦିନ ତଳେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବସିଥିବା ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଛି। ବରିଷ୍ଠ ବିଭାଗୀୟ ଅଧିକାରୀ ନେଇ ବସିଥିବା ଏହି ବୈଠକର ନିଷ୍ପତ୍ତି କେବେଠାରୁ କାର୍ଯ୍ୟକାରୀ ହେବ ସେ ନେଇ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି କୁହାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଆପଣଙ୍କର ଖୁବ୍ ଶୀଘ୍ର ଘୋଷଣା କରାଯିବ ଏବଂ ଆପଣଙ୍କର ଯେଉଁ ରହିଛନ୍ତି ମାନେ ଶିକ୍ଷକ ଡ୍ରେସ୍ କୋଡ଼୍ ଲାଗୁ ମାନେ କରାଯାଇଛି, ଏହାଦ୍ୱାରା ଶିକ୍ଷାନୁଷ୍ଠାନ ପରିସରରେ ଶୃଙ୍ଖଳା ବଜାୟ ରହିବ। ଯାହା ବି ହେଉ କହୁଛନ୍ତି ତ ସରକାର ଶୃଙ୍ଖଳା ବଜାୟ ରହିବ ଏବଂ ଆପଣଙ୍କର ଆଇଡ଼ି ବ୍ୟବସ୍ଥା ଲାଗୁ କରାଯିବ। ଶୁଣନ୍ତୁ, ସବୁର ପରେ ହେଉଛି ପାଠପଢ଼ା ଏବଂ ସବୁର ପରେ ହେଉଛି ଶିକ୍ଷକ ଭ୍ୟାକାନ୍ସି, ଏବଂ ଯେଉଁଠିକି ଶିକ୍ଷକ ଯଦି ନଥିବେ ତାହେଲେ ପିଲାଙ୍କୁ ପଢ଼ାଇବ କିଏ? କଲେଜ ବି ହେଉ ଅଧ୍ୟାପକ ନଥିଲେ ପିଲାଙ୍କୁ ପଢ଼ାଇବ କିଏ? ତ ବାୟୋମେଟ୍ରିକ୍ ବ୍ୟବସ୍ଥା ଲାଗୁ କଲେ, ଡ୍ରେସ୍ କୋଡ଼୍ ଲାଗୁ କଲେ, ଏସବୁ କରିବାଟା ଗୋଟେ ପ୍ରହସନ ଲାଗୁଛି ଆଉ କିଛି ନୁହେଁ। ତ ନେକ୍ସଟ ଆଡ଼କୁ ଯିବା, ନେଇନୁଆ କ'ଣ ରହିଛି ଅପଡ଼େଟ୍? ତ ଆପଣ ଦେଖିନିଅନ୍ତୁ, ଯୁକ୍ତ 2 ପ୍ରଥମ ବର୍ଷ ପାଇଁ ନୂଆ ନିୟମ ଲାଗୁ କରାହୋଇଛି। 40% ମାର୍କ ରଖିଲେ ପାସ୍, ଆଉ 30% ରଖିଲେ ପାସ୍ ନୁହେଁ, ଏବଂ 75% ଉପସ୍ଥାନ ଜରୁରୀ। ଆପଣ ଦେଖିପାରୁଥିବେ ଯୁକ୍ତ 2 ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମନୋଯୋଗ ସହିତ ପାଠ ପଢ଼ିବା ପାଇଁ ଏକ ବଳିଷ୍ଠ ପଦକ୍ଷେପ ନେଇଛି ଗଣଶିକ୍ଷା ବିଭାଗ। ନୂଆ ନିୟମ ଅନୁଯାୟୀ ଏଥର ଆଉ ଧୁଆମୂଳ ଅଧୁଆମୂଳ ସମସ୍ତ ଯୁକ୍ତ 2 ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ଏଥିପାଇଁ ବିଭାଗ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ପ୍ରଥମ ବର୍ଷର ମାର୍କ ଉପସ୍ଥାନକୁ ମାନଦଣ୍ଡ ହିସାବରେ ଗ୍ରହଣ କରାଯାଇଛି। ଦ୍ୱିତୀୟ ବର୍ଷର ଉତ୍ତୀର୍ଣ୍ଣ ହେବା ପାଇଁ ଜଣେ ପିଲାକୁ ଅତିକ୍ରମେ 40% ମାର୍କ ଏବଂ 75% ଉପସ୍ଥାନ ବାଧ୍ୟତାମୂଳକ କରାଯାଇଛି। ଏ ନେଇ ଆପଣଙ୍କର CHSE ଅଧିକାରୀମାନଙ୍କ କହିବା ଅନୁଯାୟୀ ଏ ପରୀକ୍ଷା ବ୍ୟବସ୍ଥା କୋହଳ ଥିବାରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଗୁରୁତ୍ୱ ଦେଉନାହାନ୍ତି, ବିଶେଷ କରି ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ ଉପସ୍ଥାନ ଆଶାନୁରୂପ ହେଉନଥିବା ବେଳେ ଫଳାଫଳ ମଧ୍ୟ ଉତ୍ସାହଜନକ ହେଉନାହିଁ। ତେଣୁ ଏସବୁ ବିଷୟ ଗୁରୁତ୍ୱ ରଖି ଦୃଷ୍ଟିରେ ରଖି ଏ ଜିନିଷ କରାଯାଇଛି, ଏବଂ ପାଠ ପଢ଼ିବାକୁ ବାଧ୍ୟ ହେବେ ପିଲା ଏବଂ ପାଠ ପଢ଼ିବେ, ଏବଂ ଯାହାଫଳରେ କି ତା'ର ଯେଉଁ ରିଫ୍ଲେକ୍ସନ୍ ହେବ ସେ ପ୍ରଥମ ବର୍ଷ ରିଫ୍ଲେକ୍ସନ୍ଟା ଯେ ଦ୍ୱିତୀୟ ବର୍ଷ ଦେଖିବାକୁ ମିଳିବ ପିଲାମାନଙ୍କ ମଧ୍ୟରେ ସେମାନେ ପାଠ ପଢ଼ିବା ଆଗ୍ରହ ଦେଖିବାକୁ ମିଳିବ ବୋଲି ଏକ୍ସପେକ୍ଟେସନ୍ ରଖାଯାଇଛି, ଏବଂ 2 ମାସ ମଧ୍ୟରେ ତାଙ୍କ 2 ବର୍ଷ ମଧ୍ୟରେ ତାଙ୍କ ସେମାନଙ୍କର ଯେଉଁ ରହିଛି ମାନେ ଆମର ଗୋଟେ ଏମ୍ ରହିଛି ଆମେ ଆଚିଭ୍ କରିବା, କ'ଣ ରହିଛି ତାଙ୍କ ଏମ୍,
ସେଟା ସେମାନେ ଆଚିଭ୍ କରିପାରିବେ ବୋଲି ଗଣଶିକ୍ଷା ବିଭାଗ ସ୍ଥିର କରିଛି। କାହିଁକିନା ଆଗରୁ ଆପଣ ଜାଣିଥିଲେ ଏଇଟା ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିଲା, କିନ୍ତୁ ବର୍ତ୍ତମାନ ଗଣଶିକ୍ଷା ବିଭାଗ ଅଧୀନକୁ ଆସିଛି। ତେଣୁ ଗଣଶିକ୍ଷା ବିଭାଗରେ ଯେଉଁ ବର୍ତ୍ତମାନ ତନାଘନା ଚାଲିଛି, ବିଭିନ୍ନ ଷ୍ଟେପ୍ ନେଉଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଏଇଟା ବି ତା ଭିତରୁ ଗୋଟେ ଷ୍ଟେପ୍। ଯାହା ବି ହେଉ ଦେଖାଯାଉ, ଆର ସୁଫଳ ଯଦି ମିଳୁଛି ତାହେଲେ ଆମେ ସମସ୍ତେ ସାବାସ ଦେବା, ଏବଂ ଯଦି ଏଇଟା ଫେଲୋର ହେଉଛି ତାହେଲେ ଏଇ ଜିନିଷକୁ ସମାଲୋଚନା ନିଶ୍ଚିତ ଭାବେ କରାଯିବ। ତ ଆଶା କରୁଛି ଆପଣଙ୍କୁ ପୁରା ଇନଫରମେସନ୍ ଦେଇପାରିଛି। ଆଜିର ଭିଡ଼ିଓ କମେଣ୍ଟ ଶେଷ କରିବା, ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓରେ। ସେମାନେ ଦିଆଯାଆନ୍ତୁ।